ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହିଛି ଆପଣଙ୍କର ଭାଗ୍ୟ ସମ୍ବନ୍ଧିତ, ଆପଣଙ୍କର ଜବ୍କୁ ନେଇକି, ଆପଣଙ୍କୁ ଏଜୁକେସନ୍କୁ ନେଇକି, ତାହେଲେ ଆପଣଙ୍କୁ ଆମକୁ କଲ୍ କରିପାରିବେ। ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର୍ରେ ଆପଣ ଆମକୁ କଲ୍ କରନ୍ତୁ। ଯେମିତିକି ଆମେ ଚର୍ଚ୍ଚା କରୁଛନ୍ତି ବର୍ତ୍ତମାନ ବିଷୟ ଉପରେ, ଏଜୁକେସନ୍ ଉପରେ, ବର୍ତ୍ତମାନ ଏଜୁକେସନ୍ ଆମର UGC ଏକ୍ଜାମ୍କୁ ଦେଖିବା। UGC ଏକ୍ଜାମ୍ ଯେତେବେଳେ ଆମେ ବିଚାର କରିବା, ସେତେବେଳେ ଆପଣ ଦେଖନ୍ତୁ ଲଗ୍ନ, ଲଗ୍ନ ଯେତେବେଳେ ଆପଣ ଦେଖିବେ, ଲଗ୍ନ, ଲଗ୍ନାଧିପତି, ଲଗ୍ନାଧିପତି କେତେ ଷ୍ଟ୍ରଙ୍ଗ୍ ଅଛି ଦେଖନ୍ତୁ। ପ୍ରଥମେ ଲଗ୍ନାଧିପତି ଯେତେବେଳେ ଆପଣଙ୍କର ଉଚ୍ଚ ଅବସ୍ଥାର ଅଛି, ସ୍ୱଗୃହ ଅବସ୍ଥାର ଅଛି, ସେଠି ଆପଣ UGC ପାଇଁ ଯାଇପାରିବେ। ଏଜୁକେସନ୍ରେ ଆପଣ ଦେଖନ୍ତୁ ପଞ୍ଚମ ସ୍ଥାନ, ପଞ୍ଚମ ସ୍ଥାନ ଆପଣଙ୍କର ଏଜୁକେସନ୍ ହାଉସ୍, ପଞ୍ଚମ ସ୍ଥାନ ଯେଉଁ ଷ୍ଟ୍ରଙ୍ଗ୍ ଅଛି ଏଜୁକେସନ୍ ପାଇଁ ବହୁତ ଭଲ ରହିବ ଆପଣଙ୍କର। ସିକ୍ସଥ ହାଉସ୍ର ଯଦି ଇନ୍ଫ୍ଲୁଏନ୍ସ ରହୁଛି ଆପଣଙ୍କୁ, ତାହେଲେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଆପଣଙ୍କୁ UGC ଏକ୍ଜାମ୍ କ୍ରାକ୍ କରିବା ପାଇଁ ଆପଣଙ୍କୁ ସୁବିଧା ହୋଇଥାଏ। ଆପଣଙ୍କୁ ଦେଖନ୍ତୁ ଜାତକରେ ଯେତେବେଳେ UGC ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି, ଭାଗ୍ୟସ୍ଥାନ ଭାଗ୍ୟାଧିପତିର ସପୋର୍ଟ ରହିବା ଦରକାର। ଟେନ୍ଥ ହାଉସ୍ର ଲର୍ଡ଼ର ସପୋର୍ଟ ରହିବା ଦରକାର। ଯଦି ଆପଣଙ୍କର ଲଗ୍ନ, ଆପଣଙ୍କର ଭାଗ୍ୟସ୍ଥାନ, ଟେନ୍ଥ ହାଉସ୍ର ଲର୍ଡ଼ର ସପୋର୍ଟ ରହୁଛି, ତାହେଲେ ଆପଣ UGC ଏକ୍ଜାମ୍ ପାଇଁ ଟ୍ରାଏ କରିବେ, ଆପଣ ସକ୍ସେସ୍ ପାଇବେ। UGC ଏକ୍ଜାମ୍ରେ ଯେତେବେଳେ ଆପଣ ସକ୍ସେସ୍ ପାଇବା ପାଇଁ ଯାଉଛନ୍ତି, ସେତେବେଳେ ଦେଖନ୍ତୁ ସମୟ ଆପଣଙ୍କର କ'ଣ ଚାଲିଛି। ବିଦ୍ୟାର କାରକ ଆପଣଙ୍କର ବୃହସ୍ପତି, ବିଦ୍ୟାର କାରକ ଯେତେବେଳେ ବୃହସ୍ପତିର ସମୟ ଆସିବ ଆପଣଙ୍କର ପଞ୍ଚମ ସ୍ଥାନ ଏଜୁକେସନ୍ ହାଉସ୍ ଉପରେ, ଆପଣ ଏଜୁକେସନ୍ ରିଲେଟେଡ଼୍ ଆପଣଙ୍କୁ ସର୍ଭିସ୍ ଆପଣଙ୍କୁ କ୍ରାକ୍ କରିବା ପାଇଁ ଆପଣଙ୍କୁ ସୁବିଧା ହୋଇଥାଏ। ଟେନ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ଜବ୍ ଆପଣଙ୍କୁ ମିଳିବ ଏଜୁକେସନ୍ ରିଲେଟେଡ଼୍। ଯଦି ଆପଣଙ୍କ ବୃହସ୍ପତି ଭଲ ଅଛି, ବିଦ୍ୟାର କାରକ ଗ୍ରହ ବହୁତ ଭଲ ଅଛି, ବୁଦ୍ଧିର କାରକ ଗ୍ରହ ବୁଧ ଭଲ ଅଛି, ତାହେଲେ ଆପଣଙ୍କର ପଢ଼ାପଢ଼ି ଆପଣଙ୍କୁ ଏଜୁକେସନ୍ କ୍ରାକ୍ କରିବା ପାଇଁ ବହୁତ ଭଲ ସୁବିଧା ହୋଇଥାଏ। କନଫର୍ମେସନ୍ ପାଇଁ ଆମେ ଦେଖିବା ଡି ନାଇନ୍ ଚାର୍ଟର ଆପଣଙ୍କର ଲଗ୍ନକୁ ଦେଖିବା, ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଫିଫ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି ଆପଣ ଦେଖିବା, ଭାଗ୍ୟ କେତେ ଷ୍ଟ୍ରଙ୍ଗ୍ ଅଛି, ସିକ୍ସଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, କନଫର୍ମେସନ୍ ପାଇଁ ଡି9 ଚାର୍ଟକୁ ନିହାତି ଦେଖିବା ଦରକାର। ଏଜୁକେସନ୍ ପାଇଁ ଯେମିତିକି ଆମେ ଦେଖିବା, ଏଜୁକେସନ୍ର ଆପଣଙ୍କର ଡି24 ଚାର୍ଟ ସ୍ପେଶିଆଲି ଦେଖାଯାଏ। ଡି24 ଚାର୍ଟରେ ଆପଣ ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଲଗ୍ନାଧିପତି ଯଦି ଷ୍ଟ୍ରଙ୍ଗ୍ ଅଛି, ଫିଫ୍ଥ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, ସିକ୍ସଥ ହାଉସ୍ ଆପଣଙ୍କର ଏଜୁକେସନ୍ରେ ଆପଣଙ୍କୁ କ୍ରାକ୍ କରିବାର କେପାବିଲିଟି ଆପଣ ଦେବ। ସିକ୍ସଥ ହାଉସ୍ର ଲର୍ଡ଼ ଯଦି ବହୁତ ଭଲ କଣ୍ଡିସନ୍ ଅଛି, ଏଜୁକେସନ୍ରେ ଆପଣ ବହୁତ ଭଲ କରିଥାନ୍ତି, ଆପଣ UGC ଏକ୍ଜାମ୍ କ୍ରାକ୍ କରିବା ପାଇଁ ବହୁତ ଭଲ ହୋଇଥାଏ। ଆପଣଙ୍କୁ ଯେତେବେଳେ UGC ପାଇଁ ଟ୍ରାଏ କରୁଛନ୍ତି, UGC ନେଟ୍ JRF ପାଇଁ ଟ୍ରାଏ କରୁଛନ୍ତି, ସେତେବେଳେ ଦେଖନ୍ତୁ ଆପଣଙ୍କର ବିଦ୍ୟାର କାରକଗ୍ରହ ବୃହସ୍ପତି, ଆପଣଙ୍କର ବୁଦ୍ଧିର କାରକଗ୍ରହ ବୁଧ ଏବଂ ଶୁକ୍ର, ଶନି ଯଦି ବହୁତ ଭଲ ଅଛି, ତାହେଲେ ଆପଣ UGC ଏକ୍ଜାମ୍ରେ କ୍ରାକ୍ କରିବେ, UGC ଏକ୍ଜାମ୍ରେ ଆପଣ ସକ୍ସେସ୍ ହେବେ। ହରସ୍କୋପ୍ରେ ଆପଣଙ୍କୁ ଯେତେବେଳେ ବୃହସ୍ପତି ହରସ୍କୋପ୍ରେ କିଛି ରାଜ୍ୟ କରୁଛି, ଯେମିତିକି ଗଜକେଶରୀ ଯୋଗ, ଚନ୍ଦ୍ରରୁ ଆପଣଙ୍କର କେନ୍ଦ୍ର ତ୍ରିକୋଣ ତା'ର ଅବସ୍ଥାନ ରହୁଛି, ସ୍ୱଗୃହ ଅବସ୍ଥା ରହୁଛି, ଚନ୍ଦ୍ରରୁ ମୂଳ ତ୍ରିକୋଣ ଅବସ୍ଥାରେ ରହୁଛି ବୃହସ୍ପତି, ତାପରେ ଆପଣ ଦେଖନ୍ତୁ ଲଗ୍ନ କିମ୍ବା କେନ୍ଦ୍ର ତ୍ରିକୋଣ ବୃହସ୍ପତି ଉଚ୍ଚ ଅବସ୍ଥା ରହୁଛି, ହଂସ ମହାପୁରୁଷ ଯୋଗ ଯଦି କରୁଛି, ତାହେଲେ ଆପଣଙ୍କୁ ରାଜ୍ୟ ରହିଲେ ଆପଣ ହିଁ UGC ଏକ୍ଜାମ୍ରେ ଆପଣ କ୍ରାକ୍ କରିଥାନ୍ତି, UGC ଏକ୍ଜାମ୍ରେ ଆପଣ ସକ୍ସେସ୍ ପାଇଥାନ୍ତି। ତାପରେ ଆପଣ ଦେଖନ୍ତୁ ବୁଧ ଆପଣଙ୍କର ବୁଦ୍ଧିର କାରକଗ୍ରହ, ଯଦି ଆପଣଙ୍କ ଜାତକରେ ଲଗ୍ନ କେନ୍ଦ୍ର ତ୍ରିକୋଣରେ ଭଦ୍ର ମହାପୁରୁଷ ଯୋଗ କରୁଛି, ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅବସ୍ଥାର ଅଛି, ସ୍ୱଗୃହ ଅବସ୍ଥାର ଅଛି, ଲଗ୍ନର ଇନ୍ଫ୍ଲୁଏନ୍ସ ଅଛି, ସେଠି ଆପଣଙ୍କ ଭଦ୍ର ମହାପୁରୁଷ ଯୋଗ ହେଉଛି, ଆପଣଙ୍କୁ UGC ଏକ୍ଜାମ୍ରେ କ୍ରାକ୍ କରିବା ପାଇଁ ବହୁତ ଭଲ ହୋଇଥାଏ। ତାପରେ ଆପଣଙ୍କ ହରସ୍କୋପ୍ରେ ଦେଖନ୍ତୁ ବୁଧାଦିତ୍ୟ ଯୋଗର ପୋଜିସନ୍ ଯଦି ବହୁତ ଭଲ ଅଛି, ତାହେଲେ ଆପଣ UGC ଏକ୍ଜାମ୍କୁ ଯାଇପାରିବେ, UGC ଏକ୍ଜାମ୍ରେ ଆପଣଙ୍କୁ ସକ୍ସେସ୍ ପାଇବେ। ଯେତେବେଳେ ଆପଣ ଦେଖୁଛନ୍ତି UGC ଏକ୍ଜାମ୍କୁ ଟ୍ରାଏ କରୁଛନ୍ତି, ସମୟ ଦେଖନ୍ତୁ ପ୍ରଥମେ ଆପଣଙ୍କୁ ବୃହସ୍ପତିର ସମୟ ନିହାତି ଆସିବା ଦରକାର। ବୃହସ୍ପତିର ଯଦି ଆପଣଙ୍କୁ ସମୟ ଚାଲୁଛି, ତାହେଲେ ଆପଣ UGC ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ବହୁତ ଭଲ ସୁବିଧା ହୋଇଥାଏ। ବୃହସ୍ପତି ଯଦି ଜାତକରେ ଆପଣଙ୍କର ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର୍ଦଶା ଚାଲୁଛି, ସେ ସମୟରେ ଆପଣଙ୍କୁ UGC ପାଇଁ ଟ୍ରାଏ କଲେ ଆପଣଙ୍କୁ ସକ୍ସେସ୍ ପାଇପାରିବେ। ବୃହସ୍ପତି ଆପଣଙ୍କର ବିଦ୍ୟାର କାରକ ଯେତେବେଳେ ବହୁତ ଭଲ ଅବସ୍ଥା ରହୁଛି, ଟ୍ରାଞ୍ଜିଟ୍ରେ ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ ଲଗ୍ନ ଲଗ୍ନାଧିପତି ଉପରେ ପୋଜିସନ୍ ରଖୁଛି, ଟେନ୍ଥ ହାଉସ୍ କର୍ମାଧିପତି ଉପରେ ପୋଜିସନ୍ ରଖୁଛି, ସିକ୍ସଥ ହାଉସ୍ କମ୍ପିଟେଟିଭ୍ ଏକ୍ଜାମ୍ର ଲର୍ଡ଼ ଉପରେ ପୋଜିସନ୍ ରଖୁଛି, ତା'ର ଟ୍ରାଞ୍ଜିଟ୍ ଚାଲୁଛି, ସେ ସମୟରେ ସେ ପରିସ୍ଥିତିରେ ଆପଣ UGC ଏକ୍ଜାମ୍ରେ ଟ୍ରାଏ କଲେ ସକ୍ସେସ୍ ହେବେ। ତାପରେ ଆପଣଙ୍କ ହରସ୍କୋପ୍ରେ ଯଦି ବହୁତ ଭଲ ଯୋଗ କ୍ରିଏଟ୍ ହେଉଛି, ବିଶେଷ କରି ବୃହସ୍ପତିର, ବୃହସ୍ପତି ଯଦି ଷ୍ଟ୍ରଙ୍ଗ୍ ଅଛି, ଡି10 ଚାର୍ଟରେ ଆପଣ UGC ଏକ୍ଜାମ୍ରେ ସକ୍ସେସ୍ ପାଇବେ। ଡି10 ଚାର୍ଟରେ ଯଦି ବୃହସ୍ପତି ଟେନ୍ଥ ହାଉସ୍ର ବହୁତ ଭଲ କଣ୍ଡିସନ୍ ଅଛି, ଲଗ୍ନର ଯଦି ବହୁତ ଭଲ କଣ୍ଡିସନ୍ ଅଛି, ତାହେଲେ ଆପଣ ସକ୍ସେସ୍ ପାଇବେ, ଆପଣଙ୍କୁ UGC ଏକ୍ଜାମ୍ରେ ସକ୍ସେସ୍ ମିଳିବ, ଫ୍ୟୁଚର୍ ବହୁତ ଭଲ ରହିଥାଏ। ଆଜ୍ଞା, ଜଣେ କଲର୍ ଅଛନ୍ତି ଯାଜପୁରରୁ, ଅବିନାଶ ସାହୁ, ତାଙ୍କ କଲ୍ ନେଇଯିବା। ହ୍ୟାଲୋ,
ସାର୍ ନମସ୍କାର। ନମସ୍କାର ଆଜ୍ଞା, କୁହନ୍ତୁ ସାର୍ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 13/10/98। 13/10/98 ଆଜ୍ଞା ଆଜ୍ଞା, କୁହନ୍ତୁ ଆପଣଙ୍କ ସମୟ। ସମୟ 4:45 ଦିନ ଆଜ୍ଞା। ଆଜ୍ଞା, ସ୍ଥାନ କୁହନ୍ତୁ, ଜନ୍ମସ୍ଥାନ। ଜନ୍ମସ୍ଥାନ ଯାଜପୁର। ପ୍ରଶ୍ନ କୁହନ୍ତୁ ସାର୍। ଯାଜପୁର ଆଜ୍ଞା, ଆପଣଙ୍କର କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ସାର୍ ମୁଁ ଯେଉଁଟା କରିବାକୁ ଚାହୁଁଛି ସେଟା ହଉନି, ମାନେ ହବାର ଥିବ ହଉନଥିବ, କିଛି ବି ହେଇପାରୁନି ମୋର। ଆଜ୍ଞା, କ'ଣ କରୁଛନ୍ତି ସାର୍ ଆପଣ? ମୁଁ ଏବେ ତ ପେଣ୍ଟର ଅଛି। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି ଠିକ୍ ଅଛି ସାର୍। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ଆଜ୍ଞା ମୀନ ଲଗ୍ନ। ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ, ଆପଣଙ୍କୁ ବକ୍ରି ଅବସ୍ଥା ରହିଛି, କେତୁର କଞ୍ଜକ୍ସନ୍ ଅଛି, ଟିକେ ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ଆପଣଙ୍କର କର୍କଟ ରାଶି, ଆପଣଙ୍କର ପୁଷ୍ୟ ନକ୍ଷତ୍ର କର୍କଟ ରାଶି, ଆପଣଙ୍କ ରାଶିଆଧିପତି ମଧ୍ୟ ଶନି, ଆପଣଙ୍କର ରାଶିଆଧିପତି ଚନ୍ଦ୍ର ଏବଂ ନକ୍ଷତ୍ରାଧିପତି ଶନି, ଆପଣଙ୍କ ସେକେଣ୍ଡ ହାଉସ୍ରେ ଶନି ବକ୍ରି ଅଛି, ନିଚ ଅବସ୍ଥାରେ ଅଛି, ଷ୍ଟ୍ରଗଲ୍ କରିବେ। ଯାହା ବି ଆପଣ କରୁଛନ୍ତି ଟିକେ ଲେଟ୍ ପ୍ରୋସେସ୍ ରହୁଛି। ବର୍ତ୍ତମାନ ସମୟ ବୁଧରେ ରାହୁ ଚାଲିଛି, 2022 ନଭେମ୍ବର ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ଆପଣ ଟିକେ କରିବେ। 2022 ନଭେମ୍ବର ପରେ ପରେ ବହୁତ ଭଲ ସମୟ ଆସିବ, ଲଗ୍ନାଧିପତିର ସମୟ ଆସିବ। ବୃହସ୍ପତି ଆପଣଙ୍କ ଜାତକରେ ନବାଂଶରେ ମଧ୍ୟ ବୃଷ ରାଶିରେ ଅଛି, ଆପଣଙ୍କୁ ବକ୍ରି ଅବସ୍ଥାରେ ଅଛି, ବହୁତ ଭଲ ରେଜଲ୍ଟ ମିଳିବ, ବହୁତ ଭଲ କ୍ୟାରିୟର୍ ଅଛି, ଫ୍ୟୁଚର୍ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ଯେଉଁଟାକି ଆପଣ ବିଜନେସ୍ ପାଇଁ, ଆପଣଙ୍କୁ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର୍। ଯେ ଆଉ ଜଣେ କଲର୍ ଆମ ସହିତ ଯୋଡ଼ି ହେଉଛନ୍ତି, ଭଦ୍ରକରୁ ମାନିନୀ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା, ମ୍ୟାଡ଼ାମ ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ ମ୍ୟାଡ଼ାମ। ମୁଁ ମୋ ହଜବେଣ୍ଡ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଜ୍ଞା, ତାରିଖ କୁହନ୍ତୁ। 6/11/1975। ଆଜ୍ଞା, ସମୟ କୁହନ୍ତୁ। 6/11/1975 କେଉଁଝର। ଜନ୍ମ ସମୟ କୁହନ୍ତୁ ମ୍ୟାଡ଼ାମ। ପ୍ରଶ୍ନ କୁହନ୍ତୁ ମ୍ୟାଡ଼ାମ। ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଲଗ୍ନରେ ପୋଜିସନ୍ ରଖୁଛି, ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ ଆପଣଙ୍କର 8th ହାଉସ୍ରେ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ରହୁଛି, ଆପଣଙ୍କର ବୁଧ ଅସ୍ତ ରହୁଛି, ଶୁକ୍ର ମଧ୍ୟ 7th ହାଉସ୍ରେ ପୋଜିସନ୍ ରଖୁଛି, ଶନିର ପୂର୍ଣ୍ଣ ଦୃଷ୍ଟିରେ ଅଛି। ଟିକେ ବର୍ତ୍ତମାନ ଆପଣଙ୍କୁ ଅସୁବିଧା ହେଉଛି ମ୍ୟାରେଜ୍ ଲାଇଫ୍ରେ, ମ୍ୟାରେଜ୍ ରିଲେସନ୍ସିପ୍ରେ। ଆପଣଙ୍କ ରାଶି ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି 18/8 ଆପଣଙ୍କ ହରସ୍କୋପ୍ରେ ବର୍ତ୍ତମାନ ଚନ୍ଦ୍ରଦଶାରେ ସୂର୍ଯ୍ୟ ଅନ୍ତର୍ଦଶା ଚାଲିଛି। ଚନ୍ଦ୍ର ଆପଣଙ୍କର 5th ହାଉସ୍ର ଲର୍ଡ, ସୂର୍ଯ୍ୟ 6th ହାଉସ୍ର ଲର୍ଡ, ଆପଣଙ୍କର ସୂର୍ଯ୍ୟ ଟିକେ ନେଗେଟିଭ୍ ଅଛି, ରାହୁ ସହିତ ଯୁକ୍ତ ଅଛି, ନେଗେଟିଭ୍ ବର୍ତ୍ତମାନ ସମୟ ଚାଲିଛି। ଆପଣଙ୍କୁ ମଙ୍ଗଳ ଦଶା ଆସିବ ଆପଣଙ୍କର 2020 ନଭେମ୍ବରରୁ, ଆପଣଙ୍କୁ ବହୁତ ଭଲ ସମୟ ଆସିବ, ବହୁତ ଭଲ ରହିବ, ମ୍ୟାରେଜ୍ ଲାଇଫ୍ ଆପଣଙ୍କ ନ୍ୟୁଟ୍ରାଲ୍ ରହିବ, ମ୍ୟାରେଜ୍ ଲାଇଫ୍ରେ ଏତେ ଅସୁବିଧା ଆପଣଙ୍କୁ ହେବ ନାହିଁ। ଗୋଟେ ପ୍ରତିକାର ଆପଣ କରିପାରିବେ, ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି ମ୍ୟାରେଜ୍ ଲାଇଫ୍ ପାଇଁ, ସେଇଟା ଗୋଟେ ନେଗେଟିଭ୍ ଜିନିଷ। ଆପଣ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖଂଶ ଶନିଶ୍ଚରାୟ ନାମ ଜପ କରନ୍ତୁ, ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଏଭଏଡ୍ କରନ୍ତୁ ଏବଂ ୟେଲୋ ସଫେର୍ ଗୋଟେ ପିନ୍ଧନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ, ବହୁତ ଭଲ ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଯେମିତିକି ଆମେ ଦେଖୁଥିଲେ UGC ଏକ୍ଜାମ୍ ପାଇଁ ଯେତେବେଳେ ଆମେ ଟ୍ରାଏ କରୁଛନ୍ତି, ସକ୍ସେସ୍ ପାଇଁ ଦେଖୁଛନ୍ତି, ସେତେବେଳେ ଆମେ ଦେଖିବା ଦରକାର 6th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି। 6th ହାଉସ୍ ଯଦି ବହୁତ ଭଲ ଅଛି, 6th ହାଉସ୍ର ପୋଜିସନ୍ ଯଦି ବହୁତ ଭଲ ଅଛି, ବିଦ୍ୟାର କାରକ ଯଦି ବୃହସ୍ପତି ବହୁତ ଭଲ ଅଛି, ତାହେଲେ ଆମେ UGC ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ବହୁତ କମ୍ଫର୍ଟେବୁଲ୍ ହୋଇଥାଏ। ବୃହସ୍ପତି ଆପଣଙ୍କ ଜାତକରେ ଦେଖନ୍ତୁ, ନବାଂଶର ଭଲ ଅଛି, ଯଦି D24 ଜାତକରେ ଯଦି ବହୁତ ଭଲ ଅଛି, ତାହେଲେ ବହୁତ ଭଲ ରହିଥାଏ। ଯେତେବେଳେ ଆପଣ UGC ପାଇଁ ଟ୍ରାଏ କରୁଛନ୍ତି, ବହୁତ ବିଳମ୍ବ ହେଉଛି ଆପଣଙ୍କୁ ସକ୍ସେସ୍ ପାଇବା ପାଇଁ, ସେତେବେଳେ ଦେଖନ୍ତୁ ଆପଣଙ୍କର ବିଦ୍ୟାର କାରକ ବୃହସ୍ପତି, ବୁଦ୍ଧିର କାରକ ବୁଧ, ଯଦି ଆପଣଙ୍କର ବକ୍ରି ଅବସ୍ଥାରେ ଅଛି, ତାହେଲେ ଆପଣଙ୍କ ଦଶା ଅନ୍ତର୍ଦଶା ମଧ୍ୟ ଶିକ୍ଷା କାରକ ଗ୍ରହମାନଙ୍କର ଆସୁନାହିଁ, ସେ ପରିସ୍ଥିତିରେ ଆପଣ ଷ୍ଟ୍ରଗଲ୍ କରିଥାନ୍ତି, ବହୁତ ବିଳମ୍ବ ହୋଇଥାଏ ଆପଣଙ୍କୁ ସକ୍ସେସ୍ ପାଇବା ପାଇଁ। ଜଣେ କଲର୍ ଯୋଡ଼ି ହେଇଛନ୍ତି ଆମ ସହିତ, ଆଶିଷ ବାବୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର ସାର୍, କୁହନ୍ତୁ ଜନ୍ମ ତାରିଖ। 19/4/2000 ଅପରାହ୍ନ 4:00। 19/4/2000 ଅପରାହ୍ନ 4:00। ଆଜ୍ଞା, କେନ୍ଦ୍ରାପଡ଼ା ଜନ୍ମସ୍ଥାନ। ଆଜ୍ଞା, ଜାଣିବାକୁ ଚାହୁଁଛି ଫ୍ୟୁଚର ବିଷୟରେ। ଫ୍ୟୁଚର ଆଜ୍ଞା କ'ଣ ଜାଣିବେ? ଜାଣିବାକୁ ଚାହୁଁଛି ଯେ ଆଗକୁ କିଛି ଜବ୍ ବିଷୟରେ କ'ଣ କରନ୍ତି ସାର୍ ଆପଣ?
ଏବେ ତ ଜଷ୍ଟ ସରିଛି ଇଞ୍ଜିନିୟରିଂ ସରିଛି ଆଜ୍ଞା ଜବ୍ ପାଇଁ ଫ୍ୟୁଚର ବିଷୟରେ କ'ଣ କେମିତି ଠିକ୍ ଅଛି ସାର୍ ଆପଣ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ଆଜ୍ଞା ସିଂହ ଲଗ୍ନ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର 9th ହାଉସ୍ରେ ପୋଜିସନ୍ ରଖୁଛି ଉଚ୍ଚ ଅବସ୍ଥାରେ ବୃହସ୍ପତି ଶନି ମଙ୍ଗଳର କଞ୍ଜକ୍ସନ୍ ନେଉଛି ସୂର୍ଯ୍ୟ ଉଚ୍ଚ ଅଛି ବହୁତ ଭଲ ଭାଗ୍ୟ ବହୁତ ଭଲ ଇଣ୍ଡିଭିଜୁଆଲ୍ ଆପଣ ବର୍ତ୍ତମାନ ଜାତକରେ ବୃହସ୍ପତିରେ ଚନ୍ଦ୍ର ଦଶା ଚାଲିଛି ଆପଣଙ୍କ ଜାତକରେ 5th ହାଉସ୍ର ଦଶା ଚାଲିଛି 8th ହାଉସ୍ର ଦଶା ଚାଲିଛି ଚନ୍ଦ୍ର ମଧ୍ୟ 12th ହାଉସ୍ର ଦଶା ଟିକେ ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ଯାହା ବି ଏଚିଭମେଣ୍ଟ ଆପଣ ପାଇବା ପାଇଁ ଇଚ୍ଛା କରୁଛନ୍ତି ଲେଟ୍ ହେଉଛି ପ୍ରୋସେସ୍ ବର୍ତ୍ତମାନ ଆପଣଙ୍କୁ ସମୟ ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି 2021 ଜାନୁଆରୀ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ର 4 ଜାନୁଆରୀ 2021 ପର୍ଯ୍ୟନ୍ତ ସମୟ ରହୁଛି 4 ଜାନୁଆରୀ 2021 ପରେ ପରେ ବୃହସ୍ପତିର ମଙ୍ଗଳ ଆସିବ ବୃହସ୍ପତି ଆପଣଙ୍କର 5th ହାଉସ୍ର ଲର୍ଡ ମଙ୍ଗଳ ଆପଣଙ୍କର 4th ହାଉସ୍ ଭାଗ୍ୟସ୍ଥାନର ଲର୍ଡ ମଙ୍ଗଳର ପୋଜିସନ୍ ବହୁତ ଭଲ ଅଛି ଆପଣଙ୍କ ଫ୍ୟୁଚର ବହୁତ ଭଲ ରହିବ ଜାନୁଆରୀ ମାସ ଠାରୁ ଆପଣଙ୍କୁ ବହୁତ ଭଲ ଆସିବ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଅନାମିକା ଆଙ୍ଗୁଳିରେ ଆପଣ ଗୋଟେ ରେଡ୍ କୁରାଲ ପିନ୍ଧନ୍ତୁ ଏବଂ ଆପଣ ଶନିଙ୍କ ବୀଜମନ୍ତ୍ର ମଧ୍ୟ ଜପ କରିପାରିବେ ଶନି ଟିକେ ନେଗେଟିଭ୍ ଅଛି ବ୍ଲାକ୍ କଲର୍କୁ ଏଭଏଡ୍ କରନ୍ତୁ ଶନିଙ୍କ ବୀଜମନ୍ତ୍ର ଓଂ ଖାଂ ଖିଂ ଖଂସ ଶନିଶ୍ଚରାୟ ନମ ଜପ କରନ୍ତୁ ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର ଆଉ ଜଣେ କଲର୍ ଯୋଡ଼ି ହେଇଛନ୍ତି ବିନାୟକ ବାବୁ ତାଙ୍କ ସହିତ କଥା ହେବା ହ୍ୟାଲୋ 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 ଆଜ୍ଞା ସାର୍ କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ ହ୍ୟାଲୋ ଆଜ୍ଞା କୁହନ୍ତୁ ସାର୍ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ମୋର ଜନ୍ମ ତାରିଖ ଆଜ୍ଞା 6 ଜୁନ୍ 1968 6 ଜୁନ୍ 1968 ଆଜ୍ଞା ଜନ୍ମ ସମୟ 5:35 ଯାଜପୁର ସାର୍ 59 ଆପଣଙ୍କର 1968 ତ ଆଜ୍ଞା ଆଜ୍ଞା ଠିକ୍ ଅଛି ଆପଣଙ୍କ ସମୟ କୁହନ୍ତୁ 05:35 ମର୍ଣ୍ଣିଂ ଆଜ୍ଞା ସ୍ଥାନ କୁହନ୍ତୁ ସାର୍ ଯାଜପୁର ଆଜ୍ଞା ପ୍ରଶ୍ନ କୁହନ୍ତୁ ସାର୍ ପ୍ରଶ୍ନ ଆଜ୍ଞା ମୁଁ ମୋ ଘରଟା ବନେଇବାକୁ ଚାହୁଁଛି ଏଇଟା ଶୁଭ ସମୟ କି ନାହିଁ ପଚାରିବାକୁ ଠିକ୍ ଅଛି ସାର୍ ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଲଗ୍ନର ପୋଜିସନ୍ ରଖୁଛି ଘର ପାଇଁ ପଚାରୁଛନ୍ତି 4th ହାଉସ୍ ଦେଖିବା ଆପଣଙ୍କର ମଙ୍ଗଳ ପୋଜିସନ୍ ଦେଖିବା ଆପଣଙ୍କର 4th ହାଉସ୍ର ଲର୍ଡ ସୂର୍ଯ୍ୟ ଲଗ୍ନର ପୋଜିସନ୍ ରଖୁଛି ବର୍ତ୍ତମାନ ଆପଣଙ୍କର ଶନିର ବୁଧ ଚାଲିଛି ଶନି ଆପଣଙ୍କ ଜାତକରେ ବହୁତ ଭଲ ଯୋଗକାରକ ଅଛି କିନ୍ତୁ ବର୍ତ୍ତମାନ ବୁଧର ଅନ୍ତର୍ଦଶା ଚାଲିଛି ବର୍ତ୍ତମାନ ସମୟ ଟିକେ ଏତେ ଭଲ ନାହିଁ 2021ରେ ମଧ୍ୟ ଆପଣଙ୍କୁ ଶନିରେ କେତୁରେ କେତୁ ଆସିବ ବର୍ତ୍ତମାନ ଆପଣ ଯେତେବେଳେ ଆପଣ ଘର ଘରିବା ପାଇଁ ଯାଉଛନ୍ତି 2021 ଜୁଲାଇ ପରେ ପରେ ଦେଖନ୍ତୁ 12 ଜୁଲାଇ 2021 ପରେ ପରେ ଆପଣ ଘର କରିପାରିବେ ଆପଣଙ୍କୁ ଘର ଜାଗା ଆପଣରେ ଘର କରିପାରିବେ ବହୁତ ଭଲ ଅଛି ଆପଣଙ୍କର ଫ୍ୟୁଚର ଏବଂ କ୍ୟାରିୟର ଆଉ ଜଣେ କଲର୍ ଯୋଡ଼ି ହେଇଛନ୍ତି ବଲାଙ୍ଗୀରରୁ କୈଳାସ ବାବୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା ସାର୍ କୁହନ୍ତୁ ନମସ୍କାର କୈଳାସ କୁମାର ଶତପଥୀ ସାର୍ ସାର୍ କୁହନ୍ତୁ ସାର୍ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ 1981 ଆଜ୍ଞା 1/6/1981 ଜନ୍ମ ତାରିଖ 1/6/1981 ସାର୍ ଆଜ୍ଞା ସମୟ କୁହନ୍ତୁ ସାର୍ ସମୟ କୁହନ୍ତୁ ଜନ୍ମ ସମୟ ଆଜ୍ଞା 6:15 ସକାଳ ଆଜ୍ଞା ହଁ ସାର୍ ସକାଳ 6:15 ଜନ୍ମ ସାର୍ ପ୍ଲେସ୍ କୁହନ୍ତୁ ଆଜ୍ଞା ଜନ୍ମ ସ୍ଥାନ କୋଉଠି ଜନ୍ମ ଆଜ୍ଞା ପ୍ରଶ୍ନ କ'ଣ କୁହନ୍ତୁ ସାର୍ ପଇସା ପତ୍ର ଟିକେ ରହୁନି ଖର୍ଚ୍ଚ ହେଇଯାଉଛି ସ୍ଥିତି ଠିକ ନାହିଁ ସାର୍ କ'ଣ କରୁଛନ୍ତି ସାର୍ ଆପଣ ସ୍ୱାସ୍ଥ୍ୟ ଠିକ ହେବାର ପଇସା ପତ୍ର ବି ଟିକେ ପ୍ରୋବ୍ଲେମ ଦେଖାଉଛି ସାର୍ ଠିକ ଅଛି ରହୁନି କ'ଣ କରୁଛନ୍ତି ସାର୍ ଆପଣ ସର୍ଭିସ କରୁଛି ଠିକ୍ ଅଛି ସାର୍ ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ଆଜ୍ଞା ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କର 2nd ହାଉସ୍ରେ ପୋଜିସନ୍ ରଖୁଛି ବହୁତ ଭଲ ଯୋଗ ବୁଧର କଞ୍ଜକ୍ସନ୍ ଅଛି ବହୁତ ଭଲ ଯୋଗ ଆପଣଙ୍କର ରାଶି ମେଷ ରାଶି ଆପଣଙ୍କର ଭରଣୀ ନକ୍ଷତ୍ର ମେଷ ରାଶି 2/1 ବହୁତ ଭଲ ଇଣ୍ଡିଭିଜୁଆଲ୍ ଆପଣଙ୍କ ମାନସିକ ଅସ୍ଥିରତା ଟିକେ ରହୁଛି ରାହୁରେ ଚନ୍ଦ୍ର ବର୍ତ୍ତମାନ ଚାଲିଛି କିଛି ନା କିଛି ଆପଣ ଖର୍ଚ୍ଚ କରୁଛନ୍ତି କିଛି ନା କିଛି ଟେନସନ୍ ଆସୁଛି ଆପଣଙ୍କୁ ବର୍ତ୍ତମାନ ସମୟ କଣ୍ଟିନ୍ୟୁ ହେଉଛି 2021 ଡିସେମ୍ବର ପର୍ଯ୍ୟନ୍ତ ଏ ସମୟ ଆପଣଙ୍କୁ ଲାଗି ରହିବ ଫିନାନ୍ସିଆଲ କଣ୍ଡିସନ୍ ଆପଣଙ୍କୁ ରହିବ ଟିକେ ମେଣ୍ଟାଲି ଟେନସନ୍ ଆପଣ ନେଇଯିବେ ବର୍ତ୍ତମାନ 2021 ଡିସେମ୍ବର ପରେ ପରେ ବହୁତ ଭଲ ସମୟ ଆସିବ ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର ବହୁତ ଭଲ ରହିବ କ୍ୟାରିୟର ଗୋଟେ ପ୍ରତିକାର ଆପଣ କରିପାରିବେ ଫିନାନ୍ସିଆଲ କଣ୍ଡିସନ୍ ପାଇଁ ଆପଣ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ଗୋଟେ ହ୍ୱାଇଟ୍ ସାଫାରୀ ପିନ୍ଧନ୍ତୁ 5 କ୍ୟାରେଟ୍ର ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର ଏବଂ କ୍ୟାରିୟର
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ ରାଉରକେଲାରୁ ସୀମା ମ୍ୟାଡମ୍, ତାଙ୍କ ସହିତ କଥା ହବ। ହ୍ୟାଲୋ ହ୍ୟାଲୋ ନମସ୍କାର ସାର। ନମସ୍କାର ନମସ୍କାର ମ୍ୟାଡମ୍, କୁହନ୍ତୁ। ମୋ ନାତି ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଜ୍ଞା ଆଜ୍ଞା ମ୍ୟାଡମ୍, କୁହନ୍ତୁ। ଆପଣ 7/11/14 ମସିହା 7/11/2014 ଆଜ୍ଞା ଠିକ ଅଛି। ଆମ ଆମ ଅନୁସାରେ ତାଙ୍କ ଇଏ ଅନୁସାରେ 7 ତାରିଖ ସନ୍ଧ୍ୟା ରାତି 10:02 ତାର ମିଥୁନ ଲଗ୍ନ ଆଉ କୃତିକା ଗୋଷ୍ଠାରେ ଅଛି। ଆଚ୍ଛା କୁହନ୍ତୁ ମ୍ୟାଡମ୍, ପ୍ରଶ୍ନ କ'ଣ କୁହନ୍ତୁ। ଏମାନେ ଆସିକି କ'ଣ କେମିତି କ'ଣ ପାଠ ପଢିବା ଦେବେ, ତାର କେମିତି କ'ଣ ଭଲ ଅଛି, ପ୍ରକୃତ ଆଉ ଅଛି କ'ଣ ଅସୁବିଧା କି କ'ଣ, ଆଉ ଏବେ ପଢୁଛି। ଠିକ ଅଛି ଠିକ ଅଛି ଠିକ ଅଛି ମ୍ୟାଡମ୍, ଆପଣ ବହୁତ ବ୍ୟସ୍ତ ଅଛନ୍ତି। ଦେଖିବା ହରସ୍କୋପ ବର୍ତ୍ତମାନ ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ ସୂର୍ଯ୍ୟ ବୁଧ ଶୁକ୍ରର କଞ୍ଜକ୍ସନ୍ ହେଇଛି ଫିଫ୍ଥ ହାଉସ୍ରେ, ବହୁତ ଭଲ ଯୋଗ ରାଶି ବୃଷ ରାଶି ଆପଣଙ୍କର, କୃତିକା ନକ୍ଷତ୍ର ବୃଷ ରାଶି 3/2, ବହୁତ ଭଲ ହରସ୍କୋପ, ବହୁତ ଭଲ ଇଣ୍ଡିଭିଜୁଆଲ। ବର୍ତ୍ତମାନ ପିଲାର ସମୟ କିନ୍ତୁ ଚନ୍ଦ୍ରରେ ରାହୁ ଅଛି, ଟିକେ ଫିକିଲ୍ ଅଛି, ଛୋଟ ପିଲା ଫିକିଲ୍ ହେବ, ଥଣ୍ଡା ମଧ୍ୟ ତା ଦେହରେ ଟିକେ ରହୁଛି। ବର୍ତ୍ତମାନ ସମୟ ଆଗକୁ ଆସିବ 2021 ଡିସେମ୍ବର ପରେ ପରେ 13 ଡିସେମ୍ବର 2021 ପରେ ପରେ ଚନ୍ଦ୍ରରେ ବୃହସ୍ପତି ଆସିବ, ବହୁତ ଭଲ ସମୟ। ବୃହସ୍ପତି ଉଚ୍ଚ ଅବସ୍ଥାରେ ଅଛି ସେକେଣ୍ଡ ହାଉସ୍ରେ, ନବାଂଶରେ ମଧ୍ୟ ମୀନ ରାଶିରେ ପୋଜିସନ୍ ରଖୁଛି, ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ ପିଲା ଇଣ୍ଡିଭିଜୁଆଲ ବହୁତ ଭଲ ରହିବ, ଫ୍ୟୁଚର୍ରେ ବହୁତ ଭଲ କ୍ୟାରିୟର୍ ରହିବ ତା'ର। ଆଉ ଜଣେ କଲର୍ ଅଛନ୍ତି କୋଣାର୍କରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହଁ ସାର୍ ନମସ୍କାର। ନମସ୍କାର ସାର୍, ସର୍ବଦା ଅନ୍ୟମନସ୍କ ରହୁଛି, ତାପରେ କ'ଣ ପାଇଁ ସାର୍ ସର୍ବଦା ମାନେ ନିଜେ ଜାଣିପାରୁଛି କିନ୍ତୁ ଜାଣିକି ବି ନିଜେ ନିଜକୁ ସୁଧାର ଆଣିପାରୁନି। ଠିକ ଅଛି ଅନ୍ୟ ମନସ୍କ। ଆଜ୍ଞା ଆଜ୍ଞା ସାର୍, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ହରସ୍କୋପ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ ସାର୍। ମୋର 12/6/1997 12/6/1997 ଆଜ୍ଞା ଆଜ୍ଞା। ଆପଣଙ୍କ ସମୟ କୁହନ୍ତୁ ସାର୍। ମୋର ମିଥୁନ ରାଶି। ଆପଣଙ୍କ ସମୟ କୁହନ୍ତୁ, ଜନ୍ମ ସମୟ ଆପଣଙ୍କର। ସମୟ ସକାଳ 8:00 ଆଜ୍ଞା, ସକାଳ 8:00 ଆଜ୍ଞା। ସ୍ଥାନ କୁହନ୍ତୁ, ଜନ୍ମସ୍ଥାନ। ଜନ୍ମସ୍ଥାନ ଘରେ। ଘରଟା କୋଉଠି ଆଜ୍ଞା? ସାର୍ କୋଣାର୍କ। ଠିକ ଅଛି, ପ୍ରଶ୍ନ କୁହନ୍ତୁ, ମାନସିକ ସ୍ଥିତି ବିଷୟରେ ଜାଣିବେ। ଆଜ୍ଞା ମାନସିକ ମୁଁ ସବୁବେଳେ ରହୁଛି, ନିଜେ ଜାଣିପାରୁଛି ଭୁଲ କ'ଣ ସେଇ ଦିନ ମାନେ ସବୁବେଳେ ଅନ୍ୟ ମନସ୍କ, ମୁଁ ନିଜେ ନିଜକୁ ଜାଣିପାରୁଛି ମୁଁ ଅନ୍ୟ ମନସ୍କ ରହୁଛି। ଠିକ ଅଛି, ସେଥିପାଇଁ ମୋତେ ମାନସିକ ଟାଇପ୍ର କହିଲେ ବି ତାଙ୍କ ସେଇ ଯଦି କୌଣସି ବିପଦ ପଡ଼ିଲା ମୋ ଉପରେ ସେଠି ମାନସିକ ଭାରସାମ୍ୟ ହରାଇ ବସିଛି, ଯଦି ମାନେ କୌଣସି ଗୋଟେ ଭୁଲ ହେଇଗଲା ଠିକ ଅଛି ଠିକ ଅଛି। ଆଜ୍ଞା ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି। ଆପଣ ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ ଦ୍ୱାଦଶ ସ୍ଥାନ ପୋଜିସନ୍ ରଖୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି, ବୁଧାଦିତ୍ୟ ଯୋଗ ବହୁତ ଭଲ ଅନିଷ୍ଟ ରହିବେ, ବହୁତ ଭଲ ସ୍ୱାଭିମାନୀ ଆପଣ। ଆପଣଙ୍କ ରାଶି ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ଟିକେ ଆପଣଙ୍କୁ ବର୍ତ୍ତମାନ ସମୟ ଟିକେ ନେଗେଟିଭ୍ ଚାଲିଛି, ଚନ୍ଦ୍ର ଦଶା ଚାଲିଛି, ଚନ୍ଦ୍ରରେ ଶନି ଚାଲିଛି, ଶନି ଆପଣଙ୍କ ହରସ୍କୋପରେ ଆପଣଙ୍କୁ 8th house ଲର୍ଡ଼ 9th house ଲର୍ଡ଼ ଶନି କେତୁ ସହିତ ଯୁକ୍ତ ହୋଇକି ଅଛି, ଶନି ଟିକେ ନେଗେଟିଭ୍ ଅଛି ଆପଣଙ୍କ ହରସ୍କୋପରେ। ବର୍ତ୍ତମାନ ଚନ୍ଦ୍ର ମଧ୍ୟ ଟିକେ ଦୁର୍ବଳ ଅଛି ଆପଣଙ୍କ ହରସ୍କୋପରେ, ଆଗକୁ ସମୟ ଭଲ ଆସିବ ଆପଣଙ୍କର 2021 ଫେବୃଆରୀ ପରେ ପରେ ଆପଣଙ୍କର ସମୟ ବହୁତ ଭଲ ଅଛି। ଆପଣଙ୍କର 11th house ଲର୍ଡ଼ ମଙ୍ଗଳର ସମୟ ଆସିବ, ମଙ୍ଗଳ ମଧ୍ୟ ନବାଂଶରେ ଉଚ୍ଚ ଅବସ୍ଥାରେ ଅଛି, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ ଅଛି। ମାନସିକ ସ୍ଥିତି ପାଇଁ ଗୋଟେ ପ୍ରତିକାର ଆପଣ କରିପାରିବେ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପଲ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ବହୁତ ଭଲ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସୋମବାର ଦିନ ଆପଣ କଞ୍ଚା କ୍ଷୀର ଶିବଲିଙ୍ଗର ଚଢ଼ାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣଙ୍କ ନାମଗତରେ ବହୁତ ଭଲ ରହିବ ଫ୍ୟୁଚର୍ ଏବଂ କ୍ୟାରିୟର୍ ଆପଣଙ୍କର। ବର୍ତ୍ତମାନ ଆମେ ଚର୍ଚ୍ଚା କରୁଥିଲେ ଯେମିତିକି UGC ଏକ୍ଜାମ୍ରେ ସଫଳତା ପାଇଁ, UGC ଏକ୍ଜାମ୍ ଆପଣ ଯେତେବେଳେ ଟ୍ରାଏ କରୁଛନ୍ତି ନେଟ୍ ଏକ୍ଜାମ୍ ପାଇଁ, ନେଟ୍ ନ୍ୟାସନାଲ୍ ଇଲିଜିବୁଲ୍ ଟେଷ୍ଟ ପାଇଁ, JRF ପାଇଁ ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ ଆପଣ ଦେଖନ୍ତୁ ଆପଣଙ୍କୁ ଏଜୁକେସନ୍ର କାରକଗ୍ରହ ବୃହସ୍ପତି ବହୁତ ଭଲ ରହିବା ଦରକାର। ବୃହସ୍ପତି ଯଦି ବହୁତ ଭଲ ଅଛି ତାହେଲେ ଆପଣ ନେଟ୍ ପାଇଁ ସକ୍ସେସ୍ ଆପଣଙ୍କୁ ମିଳିବ, ଆପଣଙ୍କୁ JRF ପାଇଁ ମଧ୍ୟ ବହୁତ ଭଲ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ବର୍ତ୍ତମାନ ଯେତେବେଳେ ବୃହସ୍ପତି ଆପଣଙ୍କ ହରସ୍କୋପରେ ବହୁତ ଭଲ କଣ୍ଡିସନ୍ ଅଛି, ଯେତେବେଳେ ପଜିଟିଭ୍ ଇନ୍ଫ୍ଲୁଏନ୍ସ ମଧ୍ୟ ରହୁଛି ତାହେଲେ ଆପଣଙ୍କୁ ସକ୍ସେସ୍ ଆପଣଙ୍କୁ ମିଳିବ। ବିଳମ୍ବ ଯେତେବେଳେ ଆପଣଙ୍କୁ ଅନୁଭବ କରୁଛନ୍ତି ସେତେବେଳେ ଦେଖନ୍ତୁ ବୃହସ୍ପତି ଆପଣଙ୍କୁ ଟ୍ରାନଜିଟ୍ରେ ଯେତେବେଳେ ବକ୍ରି ଅବସ୍ଥା ରହୁଛି ଆପଣଙ୍କୁ, ବୃହସ୍ପତି ମଧ୍ୟ ଜାତକରେ ବକ୍ରି ଅବସ୍ଥାରେ ଅଛି, ସ୍ୱଗ୍ରୀ ଅବସ୍ଥାରେ ଅଛି କିନ୍ତୁ ବକ୍ରି ଅବସ୍ଥାରେ ଅଛି, ସେ ପରିସ୍ଥିତିରେ ଆପଣଙ୍କୁ ବିଳମ୍ବ ହେବ କିନ୍ତୁ ସକ୍ସେସ୍ ଆପଣଙ୍କୁ ମିଳିବ। କିନ୍ତୁ ବାରମ୍ବାର ଯେତେବେଳେ ଆପଣ ଟ୍ରାଏ କରି ସକ୍ସେସ୍ ପାଉନାହାନ୍ତି, UGC ଏକ୍ଜାମ୍ରେ ବହୁତ ସମୟ ଆପଣ ଟ୍ରାଏ କରୁଛନ୍ତି କିନ୍ତୁ ଆପଣଙ୍କୁ ସକ୍ସେସ୍ ମିଳୁନାହିଁ, ଆପଣଙ୍କ ମାନସିକ ସ୍ଥିତି ମଧ୍ୟ ଖରାପ ହେଉଛି, ସେଥିପାଇଁ ଆଜ୍ଞା ଆଜ୍ଞା। ବର୍ତ୍ତମାନ ଜଣେ କଲର୍ ଯୋଡ଼ି ହେଇଛନ୍ତି ବାଣପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର ଆଜ୍ଞା ସାର୍, ମୋର ହଉଛି ବାଣପୁର, ମୋ ଡେଟ୍ ଅଫ୍ ବାର୍ଥ 2/8/2012 8 ଫେବୃଆରୀ ଆଜ୍ଞା ଆଜ୍ଞା। 2000 କେତେ କହିଲେ? 2000 ଆଜ୍ଞା। ସମୟ କୁହନ୍ତୁ, ଜନ୍ମ ସମୟ। ଜନ୍ମ ସମୟ
ଦିନ ବାରଟା ଆଜ୍ଞା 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 ପ୍ରଶ୍ନ କୁହନ୍ତୁ ସାର୍ ସାର୍ ମୋର ଚାକିରି ବାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି କ'ଣ କରିଛନ୍ତି ସାର୍ ଆପଣ କ'ଣ ପଢ଼ିଛନ୍ତି ଆପଣଙ୍କର ହରସ୍କୋପ ଆପଣଙ୍କର ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କର ଏଇଟ୍ ହାଉସରେ ପୋଜିସନ ରଖୁଛି ଆପଣଙ୍କର ବହୁତ ଭଲ ଯୋଗ ଆପଣଙ୍କୁ ଆପଣଙ୍କର ପୂର୍ବା ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ଆପଣଙ୍କ ବୃହସ୍ପତି ମଧ୍ୟ ଜାତକରେ ବହୁତ ଭଲ କଣ୍ଡିସନ ଅଛି ବର୍ତ୍ତମାନ ହରସ୍କୋପରେ ଶନିରେ ମଙ୍ଗଳ ଚାଲିଛି ଆପଣଙ୍କର ଶନି ବର୍ତ୍ତମାନ ଆପଣଙ୍କ ହରସ୍କୋପରେ ଟେନ୍ଥ ହାଉସର ଲର୍ଡ ଭାଗ୍ୟସ୍ଥାନ ଲର୍ଡ ମଙ୍ଗଳର ଅନ୍ତର୍ଦ୍ଦଶା ଚାଲିଛି ମଙ୍ଗଳ ଆପଣଙ୍କ ଜାତକରେ ନୀଚ ଅଛି ବର୍ତ୍ତମାନ ଆପଣଙ୍କୁ ଯାହା ବି ଆପଣଙ୍କୁ ଜବ୍ ମିଳିବ 2021 ମାର୍ଚ୍ଚ ପରେ ପରେ ଆପଣ ଜବ୍ ପାଇବେ ଜବ୍ ମଧ୍ୟ ବହୁତ ଭଲ ମିଳିବ ଜବ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନା ପିନ୍ଧନ୍ତୁ ବୁଧ ଆପଣଙ୍କ ଟେନ୍ଥ ହାଉସର ପୋଜିସନ ରଖୁଛି ବହୁତ ଭଲ ଜବ୍ ମିଳିବ ବହୁତ ଭଲ କ୍ୟାରିୟର ଆପଣଙ୍କର ରହିବ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ ସରୋଜ ବାବୁ ରାୟଗଡ଼ାରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର ସାର୍ ନମସ୍କାର ନମସ୍କାର ଆଜ୍ଞା ଆପଣଙ୍କ ଡେଟ୍ ଅଫ ବାର୍ଥ କୁହନ୍ତୁ ସାର୍ ଆଜ୍ଞା 20 March 1994 ସାର୍ 20 March 1994 ଆଜ୍ଞା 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 ସମୟ କୁହନ୍ତୁ ସମୟଟା ସକାଳ 7:30 ସାର୍ ଆଜ୍ଞା ସ୍ଥାନ କୁହନ୍ତୁ ସାର୍ ଆଜ୍ଞା ସ୍ଥାନ କୁହନ୍ତୁ ଜନ୍ମସ୍ଥାନ ଗୁଣପୁର ସାର୍ ଆଜ୍ଞା ପ୍ରଶ୍ନ କୁହନ୍ତୁ ସାର୍ ପ୍ରଶ୍ନ ହେଲା ଭଲ ଭବିଷ୍ୟତ ମାନେ ଜବ୍ଟା ଜବ୍ ପାଇଁ ବୋଲି କହୁଛି ସାର୍ ଆଜ୍ଞା କ'ଣ ପଢ଼ିଛନ୍ତି ସାର୍ ଆପଣ ବିଏ ପଢ଼ିଛି ସାର୍ ଗ୍ରାଜୁଏସନ୍ ବିଏ ଠିକ୍ ଅଛି ଜବ୍ ପାଇଁ ଦେଖିବେ ଆଜ୍ଞା ଠିକ୍ ଅଛି ଆଜ୍ଞା ହରସ୍କୋପ ଦେଖିବା ଆପଣଙ୍କର ଲଗ୍ନ ଆଜ୍ଞା ମୀନ ଲଗ୍ନ ଆପଣଙ୍କ ରାଶି ମିଥୁନ ରାଶି ଆପଣଙ୍କର ମୃଗାଶୀ ନକ୍ଷତ୍ର ମିଥୁନ ରାଶି 5/3 ଆପଣଙ୍କ ହରସ୍କୋପ ବହୁତ ଭଲ ଅଛି ମୀନ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ଟେନ୍ଥ ହାଉସର ଲର୍ଡ ମଧ୍ୟ ବୃହସ୍ପତି ଜବ୍ ବିଷୟରେ ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ ବୃହସ୍ପତି ବକ୍ରି ଅବସ୍ଥାରେ ଅଛି ମଧ୍ୟ ବର୍ତ୍ତମାନ ବୃହସ୍ପତିର ଦଶା ଚାଲିଛି ବୃହସ୍ପତିରେ ବୁଧର ଅନ୍ତର୍ଦ୍ଦଶା ଆପଣଙ୍କ ଚାଲିଛି ଶୁକ୍ରର ପ୍ରତ୍ୟନ୍ତର ଚାଲିଛି ବର୍ତ୍ତମାନ ଟିକେ ଷ୍ଟ୍ରଗଲ୍ ସମୟ ରହୁଛି ବର୍ତ୍ତମାନ ଆପଣଙ୍କ ହରସ୍କୋପରେ ଆଗକୁ ସମୟ ଆସିବ 2021 ମାର୍ଚ୍ଚ ପରେ 5 March 2021 ପରେ ପରେ ବୃହସ୍ପତିରେ ବୁଧରେ ମଙ୍ଗଳ ଚାଲିବ ଆପଣଙ୍କ ହରସ୍କୋପରେ ବୃହସ୍ପତିର ଦଶା ଅନ୍ତର୍ଦ୍ଦଶା ପ୍ରତ୍ୟନ୍ତର ଦଶା ଯେତେବେଳେ ଆସିବ ଆପଣଙ୍କୁ ଜବ୍ ମିଳିବ ଆପଣଙ୍କ କ୍ୟାରିୟର ବହୁତ ଭଲ ରହିବ ଗୋଟେ ପ୍ରତିକାର ଆପଣ କରିପାରିବେ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନା ପିନ୍ଧନ୍ତୁ ଆପଣଙ୍କ କ୍ୟାରିୟର ପାଇଁ ଆପଣଙ୍କ ଫ୍ୟୁଚର ପାଇଁ ବହୁତ ଭଲ ରହିବ ବ୍ଲାକ୍ କଲର୍କୁ ଟିକେ ଏଭଏଡ଼ କରନ୍ତୁ ବହୁତ ଭଲ ଅଛି ଆପଣଙ୍କର ଫ୍ୟୁଚର ଆଉ ଜଣେ କଲର୍ ଯୋଡ଼ି ହୋଇଛନ୍ତି ଆମ ସହିତ ଢେଙ୍କାନାଳରୁ ଆଶିଷ ବାବୁ ତାଙ୍କ ସହିତ କଥା ହେବା ହ୍ୟାଲୋ ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍ 15/1/1994 ଆଜ୍ଞା ସମୟ କୁହନ୍ତୁ ସମୟ 12:45 ଦିନ ଦିନ ଆଜ୍ଞା ଆଜ୍ଞା ସ୍ଥାନ କୁହନ୍ତୁ ମୁଁ କ୍ୟାରିୟର ଆଉ ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା ଆପଣଙ୍କର ସ୍ଥାନ କୁହନ୍ତୁ ଜନ୍ମସ୍ଥାନ ଢେଙ୍କାନାଳ ସାର୍ ଆଜ୍ଞା କ୍ୟାରିୟର ବିଷୟରେ ଜାଣିବେ କ'ଣ କରିଛନ୍ତି ସାର୍ ଆପଣ ପଢ଼ିଛନ୍ତି ବିଟେକ୍ କରିଛି ମେକାନିକାଲ ଇଞ୍ଜିନିୟରିଂ ଠିକ୍ ଅଛି ମ୍ୟାରେଜ୍ ବିଷୟରେ ମଧ୍ୟ ଜାଣିବେ ଆଜ୍ଞା ଠିକ୍ ଅଛି ଦେଖିବେ ହରସ୍କୋପ ଆପଣଙ୍କର ଲଗ୍ନ ଆଜ୍ଞା ମେଷ ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପରେ 9th ହାଉସର ପୋଜିସନ ରଖୁଛି ପ୍ରତ୍ୟେକ ଡିଜାୟର ଫୁଲଫିଲ୍ ହେବ ଭାଗ୍ୟର ସପୋର୍ଟ ଆପଣଙ୍କ ରହିବ ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ପାଇଁ ଆପଣଙ୍କ ଭାଗ୍ୟର ସପୋର୍ଟ ରହୁଛି ଭାଗ୍ୟ ସ୍ଥାନରେ ଆପଣଙ୍କର ମଙ୍ଗଳର ପୋଜିସନ ରହୁଛି ବୃହସ୍ପତି ଆପଣଙ୍କ 7th ହାଉସର ପୋଜିସନ ରଖୁଛି ଆପଣଙ୍କୁ 9th ହାଉସର ଲର୍ଡ ଭାଗ୍ୟସ୍ଥାନ ଲର୍ଡ ବୃହସ୍ପତି ଆପଣଙ୍କୁ 7th ହାଉସର ପୋଜିସନ ରଖୁଛି 10th ହାଉସ ଦେଖିବା 10th ହାଉସର ଲର୍ଡ ଶନି ଚନ୍ଦ୍ର ସହିତ ଯୁକ୍ତ ଅଛି ଟିକେ ଟେନସନ୍ ନେଉଛି ଷ୍ଟ୍ରଗଲ୍ କରୁଛନ୍ତି ଆପଣ ଷ୍ଟ୍ରେସ୍ ନେଇଯାଉଛନ୍ତି ବହୁତ ଶୀଘ୍ର ଜବ୍କୁ ନେଇକି ଷ୍ଟ୍ରେସ୍ରେ ଅଛନ୍ତି ସୂର୍ଯ୍ୟ ବୁଧ ଶୁକ୍ରର କଞ୍ଜକ୍ସନ୍ ହେଉଛି ଜବ୍ ପାଇଁ ବହୁତ ଭଲ ଯୋଗ ଯାହା ବି ଆପଣ ଲାଇନ୍କୁ ଯାଇଛନ୍ତି ବହୁତ ଭଲ ଯୋଗ ବର୍ତ୍ତମାନ ସମୟ କିନ୍ତୁ ଟିକେ ନେଗେଟିଭ୍ ଚାଲିଛି ବୃହସ୍ପତିରେ ରାହୁରେ ଶନି ଚାଲିଛି ବୃହସ୍ପତି ଆପଣଙ୍କର 9th ହାଉସର ଲର୍ଡ଼ ଭାଗ୍ୟର ଲର୍ଡ଼ କିନ୍ତୁ ରାହୁର ଅନ୍ତର୍ଦ୍ଦଶା ଚାଲିଛି ରାହୁ ଆପଣଙ୍କର 8th ହାଉସର ପୋଜିସନ୍ ରଖୁଛି ଷ୍ଟ୍ରଗଲ୍ କରୁଛନ୍ତି ଆପଣ ବର୍ତ୍ତମାନ ଆପଣଙ୍କୁ ଯାହା ବି ଜବ୍ ମିଳିବ 2022 ଜାନୁଆରୀ ପରେ ପରେ ବହୁତ ଭଲର ଅପରଚ୍ୟୁନିଟି ରହୁଛି ବହୁତ ଭଲ ରହିବ ଜବ୍ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ ଫ୍ୟୁଚର ଆପଣ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଆପଣଙ୍କୁ ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସଫାର ପିନ୍ଧନ୍ତୁ ଯେଉଁଟାକି ଭାଗ୍ୟ ପାଇଁ ବହୁତ ଭଲ ଫ୍ୟୁଚର ପାଇଁ ବହୁତ ଭଲ ଟିକେ ଆପଣ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ ଶନିଙ୍କ ବୀଜ ମନ୍ତ୍ର ଓଂ ଖାଂ ଖିଂ ଖଂସ ଶନିଶ୍ଚରାୟ ନମଃ ଜପ କରନ୍ତୁ ବହୁତ ଭଲ ରହିବ ଫ୍ୟୁଚର ଏବଂ କ୍ୟାରିୟର ଆପଣଙ୍କର ଆଉ ଜଣେ କଲର୍ ଯୋଡ଼ି ହୋଇଛନ୍ତି ଗୌରାଙ୍ଗ ବାବୁ ଭୁବନେଶ୍ୱରରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ସାର୍ ସାର୍ ନମସ୍କାର ଆଜ୍ଞା ମୁଁ ଭୁବନେଶ୍ୱରକୁ ଗୌରାଙ୍ଗ ବାରି ଆଜ୍ଞା ସାର୍ କୁହନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମୋର 17/10/1983 ମସିହା ରାତ୍ର 3:00 ସୋମବାର ସଂକ୍ରାନ୍ତି ଏକାଦଶ ଶୁକ୍ଳ ଆଶ୍ୱିନ ଶୁକ୍ଳ ପକ୍ଷ ଏକାଦଶ ସଂକ୍ରାନ୍ତି ସୋମବାର 3:00
ସକାଳେ ହେଲେ ସୋମବାର ହବ ଆଜ୍ଞା ଆଜ୍ଞା ରାଶି କହିଲେ ଆପଣଙ୍କର ରାଶି ସାର୍ କୁମ୍ଭ ରାଶି 24/11 ଆଜ୍ଞା ଆଜ୍ଞା ଠିକ୍ ଅଛି ଆପଣ ହରୋସ୍କୋପ୍ ଦେଖିବା ଆପଣଙ୍କ ହରୋସ୍କୋପ୍ରେ ଲଗ୍ନ ଆପଣଙ୍କର ପ୍ରଶ୍ନ କୁହନ୍ତୁ ସାର୍ ହ୍ୟାଲୋ ହଉନି ହ୍ୟାଲୋ କ'ଣ ହଁ ସାର୍ ମ୍ୟାରେଜ୍ ତ ଯେତେବେଳେ ହଉନି ମାନେ ଯାହା ଯେତେବେଳେ ଦେଖିବା ଯାଉଛି ଭାଙ୍ଗି ଯାଉଛି ହଉନି ଠିକ୍ ଅଛି ଆଜ୍ଞା ହରୋସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ଆଜ୍ଞା ସିଂହ ଲଗ୍ନ ଲଗ୍ନାଧିପତି ଆପଣଙ୍କର ସୂର୍ଯ୍ୟ ଆପଣଙ୍କର ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି ବୁଧ ସହିତ ଯୁକ୍ତ ଅଛି ବୁଧାଦିତ୍ୟ ଯୋଗ ଅଛି ସେକେଣ୍ଡ ହାଉସ୍ରେ ବହୁତ ଭଲ ଆପଣଙ୍କର ହରୋସ୍କୋପ୍ ଆପଣଙ୍କର ରାଶି ପୂର୍ବା ଫାଲ୍ଗୁନୀ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ଆପଣଙ୍କ ହରୋସ୍କୋପ୍ରେ ସେଭେନ୍ଥ ହାଉସ୍ର ଲର୍ଡ଼ ଶନି ଆପଣଙ୍କ ହରୋସ୍କୋପ୍ରେ ଉଚ୍ଚ ଅବସ୍ଥାରେ ଅଛି ଶନି ଯେତେବେଳେ ସେଭେନ୍ଥ ହାଉସ୍ରେ ଲର୍ଡ଼ ହେବ ଟିକେ ଲେଟ୍ ରହିବ ଯାହା ବି ଆପଣ ପ୍ରୋସେସ୍ କରିବେ ବର୍ତ୍ତମାନ ଆପଣଙ୍କର ଶନି ଦଶାରେ ଶନି ଅନ୍ତର୍ଦଶାରେ ବୁଧ ପ୍ରତ୍ୟନ୍ତର ଚାଲିଛି ଟିକେ ଲେଟ୍ ହେବ ଆପଣଙ୍କୁ 2022 ଜୁନ୍ ପରେ ପରେ ଆପଣଙ୍କ ମ୍ୟାରେଜ୍ର ଯୋଗ ରହୁଛି 2022 ଆପଣ ଦେଖନ୍ତୁ ମ୍ୟାରେଜ୍ ପାଇଁ ବହୁତ ଭଲ ରହିବ ମ୍ୟାରେଜ୍ ମଧ୍ୟ ବହୁତ ଭଲ ଜାଗା ରହିବ କାହିଁକି ନା ଆପଣଙ୍କ ମ୍ୟାରେଜ୍ କାରକ ଶୁକ୍ର ହରୋସ୍କୋପ୍ରେ ବହୁତ ଭଲ ପୋଜିସନ୍ ଅଛି ବହୁତ ଭଲ ରହିବ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ତ ଯେମିତିକି ଆମେ ଆଜି ଚର୍ଚ୍ଚା କରୁଥିଲେ UGC ଏକ୍ଜାମ୍ ବିଷୟରେ UGC ଏକ୍ଜାମ୍ରେ ସକ୍ସେସ୍ କେମିତି ପାଇବେ ଆମେ ଚର୍ଚ୍ଚା କଲେ UGC ଏକ୍ଜାମ୍ରେ ଆପଣଙ୍କର ଲଗ୍ନ 5th house, 9th house, 10th house ଯେତେବେଳେ ବୃହସ୍ପତି ବୁଧର ପୋଜିସନ୍ ରହିବ ତାହେଲେ ଆପଣ UGC ଏକ୍ଜାମ୍ ପାଇଁ ଟ୍ରାଏ କରିପାରିବେ ଯେତେବେଳେ ଆପଣଙ୍କର ସମୟ ଆପଣଙ୍କର ଆସୁଛି ବୃହସ୍ପତିର ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର୍ଦଶା ଆସୁଛି ସେତେବେଳେ ଆପଣ ସକ୍ସେସ୍ ପାଇବେ ସେତେବେଳେ ଆପଣଙ୍କୁ ସକ୍ସେସ୍ ମିଳିବ ତାପରେ ଦେଖନ୍ତୁ ବୃହସ୍ପତି ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି ବୃହସ୍ପତି ଯଦି ଜାତକରେ ଫେଭର୍ ଅଛି ବହୁତ ଭଲ ଅଛି ତାକୁ ଆପଣଙ୍କୁ ପ୍ରମୋଟ୍ କରିପାରିବେ ତାକୁ ତା ପାଇଁ ଆପଣ ଇଣ୍ଡେକ୍ସ ଫିଙ୍ଗର୍ରେ ଆପଣ ଏଲୋସଫେର୍ ପିନ୍ଧିପାରିବେ ବୁଧ ଯଦି ବହୁତ ଭଲ ଅଛି କିନ୍ତୁ ଡିଗ୍ରୀରେ ନାହିଁ ତାହେଲେ ଆପଣ ପାନା ପିନ୍ଧନ୍ତୁ ଯେଉଁଟାକି ଆପଣ ଏଜୁକେସନ୍ ପାଇଁ ମେମୋରୀ ପାଇଁ ବହୁତ ଭଲ ରହିବ ଏ ଆପଣଙ୍କୁ ପ୍ରତିକାର କରନ୍ତୁ ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ରହିବ ଆପଣଙ୍କ କ୍ୟାରିୟର୍ ବହୁତ ଭଲ ରହିବ ଆଜି ସମୟ ହୋଇଯାଇଛି ରହୁଛି ନମସ୍କାର